ଆଜି ଆମେ କରିବା ହରିଆଲ ଚିକେନ ଟିକ୍କା। ଅନ୍ତପୁଜୁଳି ଯେମିତି ଗ୍ରାଇଣ୍ଡିଂ ହେଇଯାଉଥିବ ସେମିତି ଗୋଟେ ଧାରୁଆ ଗ୍ରାଇଣ୍ଡରଟା ନେବେ। କାନ ପଟୁ ଧୂଆଁ ବାହାରିଲା ଭଳିଆ କଞ୍ଚା ଲଙ୍କା ନେଇଯିବେ, ଧନିଆ ପତ୍ର, ଅଦା, ରସୁଣ, ପୋଦିନା ପତ୍ର ସବୁକୁ ନେଇକି ଗ୍ରାଇଣ୍ଡିଂ କରିଦେବେ। ସୁନ୍ଦରିଆ ସୁନ୍ଦରିଆ ଚିକେନ ଗୁଡିକ ନେଇଯିବେ, ସେଥିରେ ଲୁଣ ଦେଇଦେବେ, ଲେମ୍ବୁ ଚିପୁଡ଼ି ଦେବେ, ସେଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ ମସଲା, ଦହି ଆଉ ଗ୍ରୀନ ଚଟଣିକି ପକେଇକି ଭଲସେ ଗୋଳିଆ ଗୋଳି କରିଦେବେ। ତା ପିଠିରେ ଭଲସେ ସୋରିଷ ତେଲ ଘଷା ଘଷି କରିକି ତାକୁ 2 ଘଣ୍ଟା ପାଇଁ ଘୋଡେଇକି ଛାଡିଦେବେ। ଏମିତି ଗୋଟେ ଧାରୁଆ ଧାରୁଆ ଲମ୍ବା ଲମ୍ବା କାଠି ଆଣିବେ, ତା ମୁନିଆ ପଟଟା ପେଟରେ ପୁରେଇଲେ ଯେମିତି ପିଠିରେ ବାହାରିବ। ଆପଣମାନଙ୍କୁ ଲାଗୁଥିବ ମୁଁ ଆଜି କ୍ରାଇମ ଭିଡିଓ ଆଙ୍କରିଂ କରୁଛି। ଅନ୍ତପୁଜୁଳା ଭିଡି ଆଣିବି, ଗ୍ରାଇଣ୍ଡିଂ କରିଦେବି, ତା ପେଟ ପଟେ କାଠି ଗେଞ୍ଜିକି ପିଠି ପଟେ ବାହାର କରିଦେବି। ଆକ୍ଚୁଆଲି କଥାଟା ସେଇଆ ନୁହଁ, କଥା ହିଁ ସେଇଆ। ତାପରେ ଗୋଟେ ଗୋଲାଳିଆ କାଳିଆ ବୁହା ରୁଟି ସେକାଟେ ନେଇଯିବେ, ଗୁନ୍ଥା ହେଇଥିବା ଚିକେନକୁ ତା ଉପରେ ଗୋଟି ଗୋଟି କରି ଥୋଇ, ସେଥିରେ ଟିକେ ତେଲ ଲେପାଲେପି କରିଦେବେ, ତାକୁ ଟିକେ ପୋଡିବାକୁ ଛାଡ଼ିଦେବେ। ଖାଇଲା ବେଳକୁ ଖାଇଦେବେ, ଏତିକି କରିବାକୁ କୋଡ଼ିଆ ଲାଗୁଛି। ଏବେ ରେଡି ହେଇଗଲା ଆମର ହରିଆଲି ଚିକେନ ଟିକ୍କା। ତାପରେ ପିଆଜ ଧନିଆ ପତ୍ର ସଜେଇଲେ ସଜେଇବେ, ସେଇ ତ ପେଟକୁ ଯିବ। ଏତେ ପାଲା କଣ ପାଇଁ? ବେଶୀ ପାଲା କରିବେନି, ଗୋଟା ଗିଳି ଦେଇଯିବେ।